ମାତ୍ର ଘଣ୍ଟାଏ ପାଇଁ ହେଲା, କିନ୍ତୁ ସବୁ ଉଜାଡ଼ିଦେଲା। ନୟାଗଡ଼ରେ କାଳବୈଶାଖୀର ତାଣ୍ଡବ। ତିନୋଟି ବ୍ଲକରେ ସ୍ଥିତି ଅଣାୟତ କଲା ପବନ। ନୟାଗଡ଼, ନୂଆଗାଁ ଓ ଓଡ଼ଗାଁ ବ୍ଲକରେ କାଳବୈଶାଖୀ କଲା ସ୍ଥିତି ବେହାଲ। ଏହି କାଳବୈଶାଖୀରେ ଗଛ ଏବଂ ଛପର ଆଜବେଷ୍ଟସ୍ ପଡ଼ି ସାତଟି ବ୍ଲକରୁ ସମୁଦାୟ ଛଅ ଜଣ ବ୍ୟକ୍ତି ଆହତ ହୋଇଛନ୍ତି। ସରଣକୁଳ ବଜାର ଅଞ୍ଚଳରେ ଥିବା BSNL ମୋବାଇଲ ଟାୱାର ଭାଙ୍ଗି ପଡ଼ିଛି। ଅନେକ ସ୍ଥାନରେ ଘର ଛପର ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ପବନର ବେଗ ଏପରି ଥିଲା ଯେ ତାଳ ଏବଂ ନଡ଼ିଆ ଗଛ ନଇଁଯାଇଛି। ଅନେକ ଦୋକାନ ଘର ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବ୍ୟୁରୋ ରିପୋର୍ଟ, ନୀଳାଚଳ ନ୍ୟୁଜ୍।